सो हेलो गाइस वेलकम टू बैक टू माय यूट्यूब चैनल। आउ बहुत दिन वीडियो बनवा छाड़ी देती तो कैमेरा भल नाला पुणी आज गोटे नुआ वीडियो आपको स्वागत जनावि। आज मु जामर गोटे नई पाखर गोटे बाड़ी अच्छी से मु मो बापा मिसिक लगे बहुत सारा पनीपरिया गछ तो से देखा कौन है। मु 2 मास पर जाऊँ से बाड़ी पुणी थे नुआ फोन नहीं कौन हो चलो देखा कौन नदी पाखर चलो देखा देखा पूरा बिल चारिड़े ये आम घर नदी देखते नदी लोक बिल ये गोटे आम तो सेठी लगे कौन जे आमर जन्नी गछ बैगण गछ आउ कलरा गछ बहुत सारा गछ लगाई सेबेठू मु जाइनी मु काम करिया पड़े बाहर को तो आज जाऊँगी। आज जेहेतु सकाल उठी कहले भाई जे गछरे कौन नही जाओ नहीं आसियो बोली तो मु सकाल भाविली जीवी बोली देकी एबे जाऊँगी। एबे 3टा 4टा हो गलानी सकाल जाई नथली वर्षा होतला आउ एबे जाऊँगी। एबे वर्षा को डर छता नहीं से तो चलतु बैग भी नहीं मुझे देखा देवी से पहुँचला पर बैगटा चलतु देखा क्या नदी देखते से पखे नदी रही व्यू देखिए केमी व्यूटा नदी बहुत सारा लोक गले मो सांग जाते कहते हाँ कौन होली आम बाड़ी चल देखिया कौन कौन हो आशा कर भिडियोटा लास्ट पॉइंट देखु आग भाई जमी सपोर्ट दौले 100-200 भ्यू एबे भी दिंतु ताठू अधिका भ्यू दिंतु कहीं आपण मोबाइल किणी एत टाँग मोबाइल किणी मैंने देखु वीडियो कौन देखिए देख व्यू आसी नदी अल्प बाट नदी पहुँचे आप देखो वीडियो नदी पहुँचला पर आप देखो वीडियो आम बाड़ीटा रही तो फाइनली आम पहुँच गल आम बाड़ी देख पारे आम बाड़ी टोटल ये आम जगटा जे आटा बहुत पत्थर अच्छी आटा अल्प पत्थर बोली आम घेरीदेलु से साइड मोटे घेरी है ना बहुत पत्थर अच्छी साप भी अच्छा से घेरी पारे यहाँ देखिए चलते ये जी घेराई से चाष कराई बहुत कम चाष कराई तो चलते देखा बाड़ी पशि किए पशिगले ना कौन कबाड़ खोला अच्छी टाटी खोला अच्छी किए पशिगले ना कौन देखिए पानी देखु पानी नदी पानी देखु पानी देखु भाई एटा जन्नी अच्छा जन्नी है ये जन्नी और लगाई बहुत सारा अच्छा मु भाभी नी एत नटा बोली मत डर लगुच भीतर जावाई ये देख पारे बैगण गछ बैगण गछ बर्तमान फूल दौची ये बैगण फली बैगण फली टक शाग ये गछ को आपण मैंने कौन कहते आप भाषा कहे आम तो एपटे टक्सा बोली कहती
ଜହ୍ନି ଗଛ, ଜହ୍ନି ये देखते ये भी जहनी देखो এইটা দেখতে পাচ্ছেন ভাই ভেন্ডির অবস্থা সাইজ সিরিয়াস এই ভেন্ডি ଚାଲୁନ ତଳେ ଯିବା ତଳଟା ହଳ କରିଛନ୍ତି ଚାଷ କରିନାହାନ୍ତି ଦେଖୁଥିବେ ଏଇଟା ହଳ କରିଥିଲେ ଚାଷ କରିନାହାନ୍ତି କଣ ପାଇଁ କେଜାଣି ତଳା ସରିଯାଇଥିଲା ଆମର ତଳା ସରିଯାଇଥିଲା ଆଉ ସେଟାକୁ ଚାଷ କରିବେ ପଡିଆ କଲା ବର୍ତ୍ତମାନ ନଦୀ ଦେଖୁନ ନଦୀ ପାଖକୁ ଚାଲୁନ ଯିବା ପାଣି ଆସିଯିବା ନଦୀର ପୁରା ଅଦାଳ ପୁରା ଯାଇଛି ଗଡି ଯାଇଛି ବଢି ପାଣି ଆସିଥିଲା ତ ଅଧା ଗଡି ଯାଇଛି ଦେଖିବ ନାହିଁ ପୁରା ଅଦାଳ ଗଳି ଯାଇଛି ପାଣିରେ କଣ କରିବା ଗଛ ଫଗରେ ନୁଇଁ ପଡିଛନ୍ତି ତ ଦେଖିପାରୁଥିବେ କେମିତି ଅଦାଳ ଗଡି ଯାଇଛି ଚାଲୁନ ସେପାରିକି ଯିବା କଣ ହେଇଛି ଆଉ ଇ ବାପ କଣ ଦେଖିଲେ ରେ ଭାଇ ଏଇଟା କଣଟା ବାଟର ଭାଇ ଗୋଟେ କଣ ଦେଖିବାକୁ ମିଳିଲା ଦେଖିପାରୁଥିବେ ଏଇ ଜିନିଷଟା ଦେଖିବେ ଗଲା ହେଇଛି ଦେଖିବେ ମୁଁ ପୁରା ଡରିଗନି ଭାଇ ଏଟା କଣଟା ସେଇଥିପାଇଁ ମୁଁ ଆସେନି ବାଡି ଗୁଡାକୁ କଣଟା କହିବେ ମତେ ଲାଗୁଛି ସେଟା ଗୋଟେ କଣ କହିବେ ଗୁଧିକା କୁହନ୍ତି ବାସ୍ ଗୁଧିକା ଓଏ ଇଆଡେ କୁଆଡେ ଜାଲ ପକେଇବାକୁ ରେ ତମେ ଏଇ ବାଟେ ଯିବା ଆସିବା କରୁଛ ଆଜ୍ଞା ସାର୍ ଆଜ୍ଞା ସାର୍ କବାଟ ଦିଆହେଇଛି ତମେ ଏଇ ବାଟେ ଆସିବା କରୁଛ କବାଟ ଯାଇକି ପୁରା ମାରି ଦେଇକି ପୁରା ଆସୁଛେ ଏଟା ଭାଙ୍ଗୁଛି ନା ନାହିଁ ଏଟା ପାଣି ବନ୍ୟା ପାଣି ଭାଙ୍ଗିଛି ଆମେ ଥୋଡି ନା ଭାଙ୍ଗିଛି ନା ଭାଙ୍ଗିଲା ବୋଲି ଏପଟେ କାହିଁ ଯିବ ଭାଙ୍ଗି ଯାଇଥିଲେ ରାସ୍ତା ଦେଲେ ଯାଉଛି ଆଉଛି ଆଉ ଦେଖୁଛନ୍ତି କାର ମାନେ କିଛି ଭାବୁନାହାନ୍ତି ଲୋକର ଗୋଟେ କ୍ଷତି ହଉଛି ବୋଲି ତାର ମାଡି ଚାଲିଛନ୍ତି ଆଉ ଚୌକଡା ନେଇ ଯାଉଛନ୍ତି ଆଜ୍ଞା ସାର୍ ଆପଣ ବ୍ଲକର ସ୍ୱାଗତ ହଁ ପଡ଼ି ତୁ ଚାଲ ପକେଇବୁ ସେପଟେ କିଏ ଅଛନ୍ତି ଆଉ ସେପଟେ ବହୁତ ଲୋକ ଗଲେନି ତାମାନେ ଦିନ ସାରାରେ ଏଇ ରାସ୍ତା ଦେଇ ଯାଉଛନ୍ତି ତା ଘେରିକି ଲାଭ କିଛି ନାହିଁ ଏଇଟା ନେଇ ଯାଉଛନ୍ତି ଆଉ କଣ କରିବା ଚାଲନ୍ତୁ ଦେଖିବା ସେ କେତେ ବାଟରେ ଅଛନ୍ତି ତମ ଘରକୁ ଯାଇଥାନ୍ତି ଯେ ତାପରେ ତୋ ମା ଗଲା ତ ମୁଁ କହିଲି
ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ। ସନ୍ଧ୍ୟା ମାନେ ନାହିଁ ତ, ବର୍ଷା ହେଇଗଲାଣି। ଆଉ ଦେଖିପାରୁଥିବେ ଜଣେ ପରେ ଜଣେ କେରକ ଆସିଗଲେଣି ଏଗୁଡ଼ା ଜାଲ ପକେଇବା ପାଇଁ। ତ ଆମେ ପଳେଇବା ଯେତେ ଶୀଘ୍ର। ଆମେ ଜହ୍ନି ଆଉ ସେ ଦେଖିଲେନି କି ବାଇଗଣ, ତାକୁ ନେଇକି ଆମ ଘରକୁ ପଳେଇବା ହେଲା, ନହେଲେ ବର୍ଷା ଆସିବ ପୁଣି ଭିଜିଯିବା। ଆଉ କଣ କରାଯିବ, ଚାଲ ଯଥା ଶୀଘ୍ର ପହଞ୍ଚିବା ଘର। ଯାହା ଅଛି ବାଡ଼ିରେ ତାହା ନେଇକି ଯିବା। ଆଉ ନାହିଁ ଯାହା ଆଉ ସବୁ ଜହ୍ନି ହେଇଥିଲା ଅଧିକ ଲେଖା, ସକାଳୁ ଦେଖି ଯାଇଥିଲେ କହୁଥିଲେ ଲୋକ ଚୁର। ଏଇ ଏପଟେ ଗୋଟେ ଗାଁ ଟା ଅଛି, ସେଇ ଗାଁର ଲୋକ ନେଇଯାଆନ୍ତି ଆଉ। ସେ ତ ଭାଙ୍ଗିଛି ଚାରିଆଡେ ଆଉ। ଓ ଛତା ପଡିଗଲା। ଏଇ ଜାଗା ସେ ଦେଖିଥିଲେ ଭାଇ, ଏ ଦେଖିବା କଣ ଦେଖି ଯିବାକୁ ପଡିବ। ଜାଗା ଗୁଡା ଭାରି ଡେଞ୍ଜର। ଚାଲ ଯାହା ଅଛି ନେଇକି ଯିବା। ଛତାକୁ ରଖିଦବା ଏଠି। ବ୍ୟାଗ ଭାଇ ନେଇକି ଆସିନି ନବା ପାଇଁ। ଏଠୁ ଏଠି ମୁଁ ତୁଳି ସାରେ ତାପରେ ଭିଡିଓ କରିବି, ତୁଳି ହବ ନାହିଁ। ତ ଫାଇନାଲି ଆମେ ଜହ୍ନି ତୁଡ଼ି ଦେଲୁ। ଖାଲି ଜହ୍ନି ଥିଲା ଆଉ ବାଇଗଣ 3 ପିସ୍ ଦେଖଉଛି ରୁହନ୍ତୁ, ଦେଖିପାରୁଥିବେ। ବାଇଗଣ 2ଟା ଆଉ ଜହ୍ନି ଏତିକି ବାହାରିଲା। ତ ଆଉ କିଛି, ଆଉ ଯେତିକି ଜହ୍ନି ସବୁ ବୁଢା ହେଇଗଲେଣି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ନ ଲାଗିଥିବ ତାହେଲେ କମେଣ୍ଟରେ କହିବେ ଯେ କେମିତି ବନେଇବା ପାଇଁ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଯଦି ନ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ କଣ ହେଇଛି ନ ହେଇଛି, ଆଉ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।